ବିନା ସୂଚନା ଫଳକରେ ଚାଲିଛି କାମ, ଖାଲି କାମ ନୁହେଁ, ନିମ୍ନମାନର କାମ। ଏହିଭଳି ଅଭିଯୋଗ ଆସିଛି ତରଭା ଏନ୍ଏସିରେ ହୋଇଥିବା ପ୍ରକଳ୍ପକୁ ନେଇ। ତରଭା ଦୁର୍ଗା ମଣ୍ଡପ ଛକ ପାଖରେ ଥିବା ଗଙ୍ଗାଧର ପାର୍କରେ ଅତି ନିକଟରେ ଏକ ସୌନ୍ଦର୍ଯ୍ୟକରଣ, ଯାହା ପାର୍କ ପରିସରରେ ଏକ ଫାଉଣ୍ଟେନ୍ ଏବଂ ପେଭର୍ ବ୍ଲକ ବିଛାଇବା କାମ ହୋଇଥିଲା। ଏଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାଯାଇଛି। ହେଲେ ଉକ୍ତ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଭଲ କରି ଦେଖନ୍ତୁ, ଚତୁଃପାର୍ଶ୍ୱରେ କୌଣସି ସ୍ଥାନରେ ସୂଚନା ଫଳକ ନାହିଁ। ବୋଧେ ଜୈନିକ ଠିକାଦାର ସୂଚନା ଫଳକ ଲଗାଇବା ଭୁଲି ଯାଇଛନ୍ତି। ଫାଉଣ୍ଟେନକୁ ଦେଖିଲେ ଲାଗୁଛି ଯେ କାହିଁ କେଉଁ ଦିନରୁ ବନ୍ଦ ପଡ଼ିଛି, ଠିକ୍ ଭାବେ ପାଣି ଜମି ପାରୁନାହିଁ। ଘରମାନଙ୍କରେ ବ୍ୟବହାର କରାଯାଉଥିବା ଭଳି ଗାମଲାକୁ ଏଠାରେ ରଖାଯାଇ ସୌନ୍ଦର୍ଯ୍ୟକରଣ କରିବା ପ୍ରୟାସ କରାଯାଇଛି। ପାର୍କ ପରିସରରେ ଅନାବନା ଘାସ ଗଛ ସବୁଆଡ଼େ ରହିଛି। ଗାଈ ଗୋରୁଙ୍କ ଚରି ବୁଲିବା ସ୍ଥାନଟିଏ ଭଳି ଦେଖାଯାଉଛି। ଗୋଟିଏ ନଳକୂପରୁ ପାଣି ଫାଉଣ୍ଟେନକୁ ଯୋଗାଇ ଦିଆଯାଉଛି, ଫଳରେ ଅପର ପାର୍ଶ୍ୱରେ ଥିବା ନଳକୂପର ଅତ୍ୟଧିକ ବ୍ୟବହାର ହେଉଥିବାରୁ ରାସ୍ତା ଉପରେ ପାଣି ବୋହିଯାଉଛି। ହାଇମେକ୍ସ ଲାଇଟ୍ ତଲେ ଫାଉଣ୍ଟେନର ଆଲୋକୀକରଣ ଫିକା ପଡ଼ିଯାଉଛି। ତେବେ ଏହିସବୁକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ 2-2 ଥର ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ହେଲେ ଫଳ ଶୂନ, ଯଥା ପୂର୍ବମ୍ ତଥା ପରମ୍। ସରକାରୀ ଅନୁଦାନ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଖର୍ଚ୍ଚ କରାଯାଉଥିବା ବେଳେ ଏଠାରେ ଠିକାଦାର ପୋଷା ନୀତି ଚାଲିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହିଭଳି ଅନେକ ପ୍ରକଳ୍ପ ତରଭା ଏନ୍ଏସିରେ ନିମ୍ନମାନର ଚାଲିଥିବା ଅଭିଯୋଗ ହୋଇଛି। ଆଜ୍ଞା, ଗଙ୍ଗାଧର ପାର୍କ ତ ଦେଖୁଥିବେ, ଯେନ୍ଟାକି ଅନେକ ସରକାର ଅନେକ ଡେଭଲପମେଣ୍ଟ କାମ ଲାଗି କୋଟି କୋଟି ଟଙ୍କା ଦେଉଛନ୍, ଆଉ ସେଟା ଆଜି ଅଫିସର ଆଉ ଠିକାଦାରର ମଧୁଚନ୍ଦ୍ରିକାରେ ସେ କାମଟା ନିମ୍ନମାନର ହେଉଛି, ଯେନ୍ଟାକି ପିସି ଚାଲିଛି ଲେଖା ଲାଗୁଛି। ଆଉ ଆପଣ ତ ଦେଖିପାରୁଥିବେ ଏଇ ଯେନ୍ ଆମର ଗଙ୍ଗାଧର ପାର୍କଟା 6 ମାସ ନେଇ ଏଇଟା ହେଇଛି, ଆଉ 6 ମାସରେ ଦେଖୁଛନ୍ ପୁରା ଗାଈ ଗୁହାଲ ଭଳିଆ ଦିଶୁଛି, ଯେନ୍ଟାକି ଆମେ ସାଧାରଣ ଜନତା ଆମେ ଦାବି କରୁଛୁ ଯେ ତାର ଉଚିତ ତଦନ୍ତ ହଉ, ଆଉ ଠିକାଦାର ଆଉ ସେ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଜୈନିକ ଠିକାଦାର ଏବଂ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଖନ୍ତୁ, ଗଙ୍ଗାଧର ମେହେର ତ ଆମର ପଶ୍ଚିମ ଓଡ଼ିଶା ଖଣ୍ଡ ଭାରତର ଜଣେ ପ୍ରସିଦ୍ଧ ସାହିତ୍ୟର ତାରକା ଅଟନ୍ତି। ସେ ଯେଉଁ ସ୍ଥାନରେ ବସବାସ କରିବେ ସେଇଟା ଗୋଟେ ପୁଣ୍ୟଭୂମି ବୋଲି ଚିନ୍ତା କରାଯିବାର କଥା। ନିଶ୍ଚିତ ଭାବରେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି କେବଳ ଆମ ପାଇଁ ଗୌରବ ଜିନିଷ ନୁହଁ, ବରଂ ଆମର ପରିଚୟ ସୃଷ୍ଟି କରେ। ତେଣୁ ସେ ଯେଉଁ ସ୍ଥାନରେ ଅଛନ୍ତି ସେଇଟା ନିହାତି ପକ୍ଷରେ ସେ ସ୍ଥାନକୁ ମାନେ ସଫା କରିବାର ଆବଶ୍ୟକତା ରହିଛି। ଆଉ ପ୍ରଶାସନ ତରଫରୁ ଆମେ ବି ପ୍ରତ୍ୟେକ ବର୍ଷ ଯେଉଁ ଗଙ୍ଗାଧର ମେହେରଙ୍କ ପ୍ରତିମାରେ ଯାଇ ପୁଷ୍ପ ପ୍ରଦାନ କରୁଛୁ, ମାତ୍ର ଆମେ ଅନେକ ଥର ଦେଖିଛୁ ସେଇଟା ବାସ୍ତବରେ ସଫାସୁତୁରା ହୁଏ ନାହିଁ। ତେଣୁ ପ୍ରଶାସନକୁ ଏହି ପ୍ରତି ଦୃଷ୍ଟି ଦେବାର କଥା, ଏବଂ ଆମର ପଶ୍ଚିମ ଓଡ଼ିଶାର ଗର୍ବଗୌରବକୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେହି ସ୍ଥାନକୁ ନିଶ୍ଚିତ ଭାବରେ ପରିମଳ ବ୍ୟବସ୍ଥା ଏବଂ ତାହାକୁ କେମିତି ଆହୁରି ସୁନ୍ଦର କରାଯାଇପାରିବ ସେହି ପ୍ରତି ପଦକ୍ଷେପ ନେବାର ଦରକାର ଅଛି।